ଜୀବନରେ ଯେତେବେଳେ ଲାଗିବ ଯେ ସବୁ କିଛି ଶେଷ ହୋଇଯାଇଛି ଆଉ ଆପଣଙ୍କ ଆଗକୁ ବଢ଼ିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି, ତ ଆପଣ ସେ ସମୟରେ କ'ଣ କରିବେ? ହାର ମାନିଯିବେ ନା ଉଚିତ ସମୟର ଅପେକ୍ଷା କରିବେ? ଆସନ୍ତୁ, ଆଜିର ଏ କାହାଣୀଟିକୁ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଜଣେ ରାଜା କିପରି ଉଚିତ ସମୟର ଅପେକ୍ଷା କରି ତାଙ୍କ ଜୀବନକୁ ବଞ୍ଚାଇ ପାରିଲେ। ଆସନ୍ତୁ, କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଦୟାବାନ ହେବା ସହ ସେ ସାଧୁ ସନ୍ଥମାନଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ରାଜାଙ୍କ ମହଲକୁ ଜଣେ ସନ୍ନ୍ୟାସୀ ଆସିଲେ ଆଉ ରାଜା ତାଙ୍କୁ ଖୁବ୍ ଆଦରର ସହିତ ମହଲକୁ ସ୍ୱାଗତ କଲେ। ଆଉ ରାଜା ସନ୍ନ୍ୟାସୀଙ୍କର ସେବାରେ କୌଣସି ଅବହେଳା କଲେ ନାହିଁ। ସନ୍ନ୍ୟାସୀ ମଧ୍ୟ ରାଜାଙ୍କ ସେବାରେ ବହୁତ ପ୍ରସନ୍ନ ହୋଇଗଲେ। ଆଉ ଯିବା ସମୟରେ ସେ ରାଜାଙ୍କୁ ଗୋଟିଏ କାଗଜ ପୁଡ଼ିଆ ଦେଇଗଲେ ଆଉ ରାଜାଙ୍କୁ କହିଲେ, "ମହାରାଜ, ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଜୀବନରେ ସବୁ କିଛି ଶେଷ ହୋଇଯାଇଛି ଆଉ ଆଗକୁ ବଢ଼ିବାର କୌଣସି ବି ରାସ୍ତା ଦେଖାଯାଉ ନାହିଁ, ସେହି ସମୟରେ ତୁମେ ଏହି କାଗଜଟିକୁ ଖୋଲିବ ଓ ଏହି ପୁଡ଼ିଆରେ ଗୋଟିଏ ମନ୍ତ୍ର ଲେଖା ହୋଇଛି, ଯାହାକି ତୁମ ଉପରେ ଆସିଥିବା ସବୁ ବିପଦ, ସବୁ ଖରାପ ସମୟକୁ ଦୂର କରିଦେବ।" ରାଜା ସନ୍ନ୍ୟାସୀଙ୍କ କଥାକୁ ମାନି ସେ କାଗଜ ପୁଡ଼ିଆଟିକୁ ସବୁବେଳେ ତାଙ୍କ ପାଖରେ ରଖୁଥିଲେ। ଆଉ ଗୋଟିଏ ଦିନ ଅଚାନକ ରାଜାଙ୍କ ରାଜ୍ୟରେ ଶତ୍ରୁମାନେ ଆକ୍ରମଣ କଲେ ଓ ରାଜାଙ୍କର ସମସ୍ତ ସେନା ଯୁଦ୍ଧରେ ହାରିଗଲେ, ପରାସ୍ତ ହୋଇଗଲେ। ଆଉ ରାଜା ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଇ ଗୋଟିଏ ଏକଦମ ସୁନସାନ ଗୁମ୍ଫା ଭିତରେ ଲୁଚି ରହିଗଲେ। ରାଜାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଥିଲା ଯେମିତି ଶତ୍ରୁ ରାଜ୍ୟର ସୈନିକମାନେ ସେ ଗୁମ୍ଫା ଭିତରକୁ ପ୍ରବେଶ କରୁଛନ୍ତି। ରାଜା ମନେ ମନେ ଚିନ୍ତା କଲେ ଯେ ଏବେ ସବୁ କିଛି ସରିଯାଇଛି ଆଉ ମୋର ବଞ୍ଚିବାର କୌଣସି ଉପାୟ ନାହିଁ ଆଉ ମୋ ମୃତ୍ୟୁ ଏବେ ସୁନିଶ୍ଚିତ। ଆଉ ଠିକ୍ ସେଇ ସମୟରେ ରାଜାଙ୍କର ସେ ସନ୍ନ୍ୟାସୀ ଦେଇଥିବା କାଗଜ ପୁଡ଼ିଆ କଥା ମନେ ପଡ଼ିଛି, ଯାହାକୁ ରାଜା ସବୁବେଳେ ତାଙ୍କ ପାଖରେ ରଖୁଥିଲେ। ରାଜା ତୁରନ୍ତ ସେ କାଗଜ ପୁଡ଼ିଆଟିକୁ ଖୋଲି ଦେଖନ୍ତି ତ ସେ କାଗଜରେ କେବଳ ଏତିକି ଲେଖା ଥିଲା, "ବ୍ୟସ୍ତ ହୁଅନି, ଏହି ସମୟ କିଛି ସମୟ ମଧ୍ୟରେ ବିତିଯିବ।" ଏହାକୁ ପଢ଼ି ସାରିବା ପରେ ରାଜାଙ୍କୁ ଶାନ୍ତି ଅନୁଭବ ହେଲା ଓ କିଛି ସମୟ ବିତିଯିବା ପରେ ରାଜାଙ୍କୁ ଶତ୍ରୁମାନଙ୍କର କୌଣସି ଶବ୍ଦ ଶୁଭାଗଲା ନାହିଁ। ଆଉ ରାଜା ଗୁମ୍ଫାର ବାହାରକୁ ଆସି ଦେଖନ୍ତି ତ ଶତ୍ରୁ ଦେଶର ସୈନିକମାନେ ସେଠାରେ ଆଉ ନାହାନ୍ତି, ଯାହାଫଳରେ ରାଜା ତାଙ୍କ ଜୀବନକୁ ବଞ୍ଚାଇ ପୁଣି ଥରେ ତାଙ୍କ ରାଜ୍ୟକୁ ଫେରି ପାରିଲେ ଆଉ ଏକ ନୂଆ ଜୀବନ ପାଇପାରିଲେ। ବନ୍ଧୁଗଣ, ଏ କାହାଣୀଟି ବହୁତ ଛୋଟ, କିନ୍ତୁ ଏ କାହାଣୀଟି ଆମକୁ ଏକ ବହୁତ ବଡ଼ ଶିକ୍ଷା ଦେଉଛି। ଯେତେବେଳେ ଆମ ସମୟ ଭଲ ଥାଏ, ଆମେ ଗର୍ବ କରିଥାଉ, ଆମ ମନରେ ଅହମ୍ଭାବ ଆସିଥାଏ। କିନ୍ତୁ ଯେତେବେଳେ ଖରାପ ସମୟ ଆମ ଜୀବନରେ ଆସିଥାଏ, ଆମେ ସେତେବେଳେ ନିରାଶ ହେଇଯାଉ, ଧୈର୍ଯ୍ୟ ହରା ହେଇଯାଉ, ଯାହାକି ଆଦୌ ଠିକ୍ ନୁହେଁ। କାହିଁକି ନା ଯେମିତି ଭଲ ସମୟ ସବୁବେଳ ପାଇଁ ରହିନଥାଏ, ଠିକ୍ ସେଇଭଳି ଖରାପ ସମୟ ବି ସବୁବେଳେ ପାଇଁ ସ୍ଥାୟୀ ନୁହେଁ। ରାଜାଙ୍କର ବି ଖରାପ ସମୟ ଆସିଥିଲା। ରାଜା ଭୟଭୀତ ମଧ୍ୟ ଥିଲେ, କିନ୍ତୁ ଧୈର୍ଯ୍ୟ ହରାଇ ନଥିଲେ, ଯାହାଫଳରେ ତାଙ୍କ ଜୀବନ ବଞ୍ଚିପାରିଲା। ତେଣୁ ଜୀବନରେ ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ପରିସ୍ଥିତି ଯେତେ ବି ଜଟିଳ ହେଉନା କାହିଁକି, ତୁମେ ସେଇ ସମୟରେ ଧୈର୍ଯ୍ୟ ଧର ଓ ଠିକ୍ ସମୟ ଆସିବାର ଅପେକ୍ଷା କର। ତୁମେ ଦେଖିବ, ତୁମକୁ ବି ରାଜାଙ୍କ ଭଳି ବଞ୍ଚିବାର ଆଉ ଏକ ନୂତନ ସୁଯୋଗ ନିଶ୍ଚୟ ମିଳିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଆମ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।